ଏ ଥିଲା ସେ ଇଣ୍ଡଷ୍ଟ୍ରି ଯେଉଁଠି ଆମର କଲ୍ୟାଣ ମଣ୍ଡପ ହେଉଛି, ସେଇଠି ଗୋଟେ ଝାମେଲା ହେଉଛି ବୋଲି ମୋ ପାଖକୁ ଗୋଟେ ଫୋନ୍ ଆସିଲା। କ'ଣ କାଠ, କ'ଣ ଚୋରା କାଠ ଯାଉଛି ବୋଲି ମୋତେ ଖବର ଆସିଲା। ସେଠିକି ଯାଇ ମୁଁ ଖବର ପ୍ରସାରଣ କରିବା ପାଇଁ ମୁଁ ଯାଇଥିଲି। ସେ ଜାଗାକୁ ଗଲାବେଳକୁ ସେଠି ମାନେ ସେଠି ଯେଉଁ ଲୋକମାନେ ଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋ ଆସି ପହଞ୍ଚିଲା। ସେଥିରେ ଆମର ସୁକାନ୍ତ ଭଟ୍ଟ, ଅନ୍ୟ ଯେଉଁ ତାଙ୍କ କର୍ମୀମାନେ ସେ ପହଞ୍ଚିକି ସେଠି ଆଗ ସେ ଯେଉଁ ଲୋକ ଝାମେଲା କରୁଥିଲା କି ଯୁକ୍ତିତର୍କ, ତାଙ୍କ ସାଥିରେ ଝାମେଲା କଲା। ମୁଁ ସେଠୁ ଦୂରେଇକି ଟିକେ ରହିଲି। ଦୂରେଇକି ରହିକି ମୋ ମୋବାଇଲଟାକୁ ମୁଁ ଜଷ୍ଟ କାଢ଼ିଛି, ମୋତେ ଅଚାନକ ମୋବାଇଲଟାକୁ କ'ଣ ରେକର୍ଡ଼ିଂ କରୁଛି ବୋଲି କହିକି ଆଗ ମାଡ଼, ଆତର୍କିତ ମାଡ଼, ମୋ କାନ। ସୁକାନ୍ତ ଭଟ୍ଟ ଆଗ ଆରମ୍ଭ କଲା। ସିଏ ହେଉଛି ବିଜେପିର କ'ଣ ମଣ୍ଡଳ ସଭାପତି ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ବୋଲି ଏନ୍ଏସିରେ କହୁଛନ୍ତି। ଏବେ ଆଗ ମାଡ଼ଟା ସିଏ ଆଗ ଆରମ୍ଭ କଲା। ତା ଦେହରେ ଆଉ ଯେଉଁ 3 ଜଣ ରହିଥିଲେ, ସେମାନଙ୍କୁ ଗୋଟେ ଗେଢ଼ା ହେଇକି ଲୋକଟା ଆଉ ତାଙ୍କ ଭୋଟୁ ଏମିତି ସମସ୍ତେ ମିଶିକି ଆତର୍କିତ ମାଡ଼, ଚାରିପଟୁ ମାଡ଼। ଅନ୍ଧାର, ମୋତେ କିଛି ଦେଖିପାରିଲି ନା, ଜୁଳୁଜୁଳା ପକା ଭଳିଆ ମୋତେ ଦେଖାଗଲା। ମାଡ଼, ମୋ ନାକ ଫାକ ଫଟେଇ ସେଠି ମୋତେ ସେଠି ଆକ୍ରାନ୍ତ କରିଦେଲେ। ମୋ ମୋବାଇଲଟାକୁ ଛଡ଼େଇକି ନେଇକି ଯାଇଛନ୍ତି। ଆଜ୍ଞା, ସାମ୍ବାଦିକ ଏଠି ସୁରକ୍ଷିତ ନାହାନ୍ତି। ସାମ୍ବାଦିକ ଯେଉଁ ଜାଗାକୁ ଯାଉଛି ଖବର ପ୍ରସାରଣ କରିବାକୁ, ଆଗ ସାମ୍ବାଦିକକୁ ମାଡ଼ କରିଦେଉଛନ୍ତି। ଏମାନେ ବିଜେପିରେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଏଠି ଶାସନକୁ ସୁଶାସନ ଆଣିବା ପରିବର୍ତ୍ତେ ସାମ୍ବାଦିକକୁ ଆଗ ଆକ୍ରମଣ କରୁଛନ୍ତି। କ'ଣ ତାଙ୍କ ସାମ୍ବାଦିକ କ୍ଷତି କରିଦେଇଛନ୍ତି? କହୁଛନ୍ତି ଜୀବନରୁ ମାରିଦେବେ। ତୁମେ କ'ଣ ରାଜନୀତିକ ଇଏ କରୁଛ, ନ୍ୟୁଜ୍ ଖବର ପ୍ରସାରଣ କରୁଛ, ତୁମେ ଖବର କାହିଁକି ପ୍ରସାରଣ କରୁଛ ଆମ ବିରୁଦ୍ଧରେ? ଆଜ୍ଞା, ଆମେ ଖବର ଯେଉଁଟା ସଚେତନ କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ। ଲୋକଙ୍କର ସେବା କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ। ଯେଉଁଠି ଅନୀତି ହେଉଛି, ଅନ୍ୟାୟ ହେଉଛି, ଆମେ ସେଠି ଖବର ପ୍ରସାରଣ କରୁଛୁ। ତୁମେ ସେଠି ଏଇ ଆମକୁ ଅଟକେଇବ, ବାଡ଼େଇବ, ଏମିତି ଆତଙ୍କରାଜ ଖେଳେଇବ। ଏମ୍ ଏଲ୍ ଏ ଏମ୍ ପି ବା କହିଲେ, ଆମର ଏମ୍ ଏଲ୍ ଏମ୍ ପି କିଛି କରିପାରିବେନି, ଆମେ ତାଙ୍କ ଲୋକ, ଆମେ ବାଡ଼େଇଲେ ତମର ଆମର କିଛି କ୍ଷତି ହେବନି, ତୁ ଯାହା କ'ଣ କରିବା କଥା ଭାଷା ଦେଇକି କହିଲେ। ମୁଁ କହିପାରିବିନି ସେ ଭାଷା ଯେଉଁ କହିଛନ୍ତି। ଯେଉଁ ଭଳିଆ ମାଡ଼ ଆଜ୍ଞା, ମୋ ଦେହ ମୁଣ୍ଡ ଝିମ୍ ଝିମ୍ ହେଇଯାଉଛି ଆଜ୍ଞା। ହଁ, ସେ କହିଲେ ପୋଲିସ ଆମ ହାତରେ ଅଛି, ପୋଲିସ ଆମ ହାତରେ ଅଛି, ତୁମେ ଯାହା କ'ଣ ଛଡ଼ିଆ କହିପାରୁନି ଆଜ୍ଞା ସେ ଭାଷା। ମୁଣ୍ଡ ମୋର ଆଜ୍ଞା କଥା କହିପାରୁନି। ମୋତେ ମେଡ଼ିକାଲକୁ ଆସିଛି, ଯାହା ନ୍ୟାୟ ସାର୍ ଦେବେ। ପୋଲିସକୁ ମୁଁ ଜଣେଇଛି। ମୋ ଫୋନ୍ଟା ଆଜ୍ଞା ଛଡ଼େଇକି ନେଇଛନ୍ତି, ବାଡ଼େଇଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଆଉ କିଛି ଦିନ ତଳେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ଭାସ୍କର ରିପୋର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଥିଲା।